ଅମିତାଭ ବଚ୍ଚନଙ୍କ ଅଜବ ଆଡଭର୍ଟାଇଜ ଇଆଡେ ଉଠେଇ ଦେଇକି ଇଆଡେ ଡାଉନ କରାଯାଉଛି। କେମିତି? ସୋନି ଚ୍ୟାନେଲରେ ଅମିତାଭ ବଚ୍ଚନର ଗୋଟେ ଖେଳ ହଉଛି, କୌନ ବନେଗା କରୋଡ଼ପତି। ସେଥିରେ ଜିତିଥିବା ଲକ୍ଷପତିରୁ କୋଟିପତି ପର୍ଯ୍ୟନ୍ତ ସେ ପଇସାଟା ନେଇ କଣ କରିବ ଭାବୁଛି। ସେତିକି ବେଳେ ଅମିତାଭ ବଚ୍ଚନ ଗୋଟେ ଆଡଭର୍ଟାଇଜ ଆସୁଛି, ICICI bank, trusted bank of India. ସେ ଲୋକ ଯିଏ ଜିତିଥିବ, ସେ ପଇସାଟା ନେଇ କଣ କରିବ? କିଛି ବ୍ୟାଙ୍କରେ ଡିପୋଜିଟ କରିବ। ପୁଣି ସେତିକି ବେଳେ ପୁଣି ଗୋଟେ ଆଡଭର୍ଟାଇଜ ଆସୁଛି ଅମିତାଭ ବଚ୍ଚନଙ୍କର। କଣ? କଲ୍ୟାଣ ଜୁଏଲର୍ସ। ସେତିକି ବେଳେ ସେ ଲୋକ ଯିଏ ଜିତିଥିବ ପଇସାଟା, ସେ କିଛି ପଇସା କାଢିକି ଆଣିକି ଜୁଏଲାରୀ କିଣି ଦଉଛି, ଆଉ କିଛି ବିଜନେସ ରେ ମାରି ଦଉଛି। କିଛି ପ୍ରୋବ୍ଲେମ ଆସିଯାଉଛି, ବେପାର ଯେତେ ସ୍ଲୋ ହେଇଯାଉଛି, ମୁଣ୍ଡ ବିନ୍ଧୁଛି। ସେତିକି ବେଳେ ଅମିତାଭ ବଚ୍ଚନ ଗୋଟେ ଆଡଭର୍ଟାଇଜ ଆସୁଛି, ମୁଥୁଟ ଫାଇନାନ୍ସ, ମାନେ ଯୋଉଠି ଗୋଲ୍ଡ ଲୋନ ନିଆଯାଏ। ସେ ଲୋକ କଣ କରିବ? ଯୋଉ ଜୁଏଲାରୀ କିଣିଥିବ କଲ୍ୟାଣ ଜୁଏଲର୍ସ ରୁ, ତାକୁ ନେଇକି ମୁଥୁଟ ଫାଇନାନ୍ସ ରେ ବନ୍ଧକ ରଖିକି ପଇସା ଆଣିବ, ପୁଣି ବିଜନେସ ରେ ମାରିବ। ବିଜନେସ ତ ବଢିଲେ ତ ଭଲ କଥା, ଟେନସନ ତ ନବ ନା। ପୁଣି ସେତିକି ବେଳେ ଅମିତାଭ ବଚ୍ଚନ ଆଡଭର୍ଟାଇଜ ଆସୁଛି। କଣ? ଥଣ୍ଡା ଥଣ୍ଡା କୁଲ କୁଲ। ମାନେ ଯଦି ମୁଣ୍ଡ ଟେନସନ ବଢୁଛି, ତାହେଲେ ନବରତ୍ନ ତେଲ ଲଗାଅ। ଯୋଉ ଲୋକଟା ଟେନସନରେ ବିଜନେସ କରୁଥିବ, ସେ ତେଲ ଲଗେଇବ। ତେଲ ଲଗେଇଲା ଭିତରେ ଗୋଟିଏ ତେଲ ଟୋପାଏ ପଡିଯାଉଛି ସାର୍ଟରେ, ଗଞ୍ଜିରେ। ପୁଣି ଟେନସନ ବଢୁଛି, କଣ କରିବି, କଣ କରିବି, କଣ କରିବି? ସେତିକି ବେଳେ ଅମିତାଭ ବଚ୍ଚନ ପୁଣି ଗୋଟେ ଆଡଭର୍ଟାଇଜ ଆସୁଛି। କଣ? ଘଡି ଡିଟରଜେଣ୍ଟ ପାଉଡର, ମାନେ ଭଲ ସର୍ଫ। ଏଇ ସର୍ଫ ମାଧ୍ୟମ ଧୋଇଲେ ସାର୍ଟର ସମସ୍ତ ଦାଗ, ତେଲ ଦାଗ ଛାଡିଯିବ। ସେ ତାକୁ ପୁଣି ଘଷୁଛି। ଇଏ ତ ସବୁ ଆଡଭର୍ଟାଇଜ ଗଲା ଉଠିବାଠୁ ଡାଉନ ହେଲା ପର୍ଯ୍ୟନ୍ତ। ଦରକାର ପଡ଼ିଲେ ଉଠି ଯାଉଛି, ଆମେ ରିଲାକ୍ସ ବି କରିଦଉଛେ। ପୁଣି ଅମିତାଭ ବଚ୍ଚନ କଣ କହୁଛନ୍ତି ଜାଣିଛନ୍ତି? ଗୋଟେ ଆଡଭର୍ଟାଇଜ କରୁଛନ୍ତି, ପୋଲିଓ ଦୁଇ ବୁନ୍ଦା ଜୀବନ ପାଇଁ। ଏଇ ଭିତରେ ଯୋଉ ଆମେ ଯୋଉ ଲୋକଟା ଜିତିଥିବ ପଇସା, କିଛି ତ ପିଲାପିଲି ହେଇଯାଇଥିବ, ସେ କଣ କରିବ, କଣ କରିବ? ନିଜ ପିଲାକୁ ନେଇକି ବୁଥରେ ଦୁଇ ବୁନ୍ଦା ପୋଲିଓ ବୁନ୍ଦା ଦଉଛି। ଆପଣ ମାନେ ଜାଣିଛନ୍ତି, ପିଲାକୁ ତ ଦିଆ ହଉଛି, ଜିତିଥିବା ଲୋକ ପିଲାକୁ ଦବା ଜାଗାରେ ପିଲାକୁ ଦେଇକି ନିଜେ ବି ଦୁଇ ବୁନ୍ଦା ପକେଇ ଦଉଛି। ତାପରେ ଯାହା